ଖରା ଆରମ୍ଭରୁ ଦେଖିବାକୁ ମିଳିଛି ଏବେ ଜଳ କଷ୍ଟ। ଦର୍ଶକ ବନ୍ଧୁ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ବାଙ୍କି ଡମପଡ଼ା ବ୍ଲକର ଗୋପାଳପୁର ପଞ୍ଚାୟତ। ଏଇ ଗୋପାଳପୁର ପଞ୍ଚାୟତରେ ଆମେ ବର୍ତ୍ତମାନ ଶଗଡ଼ିଆ ସାହିରେ ଅଛୁ। ଯେଉଁଠି ଦେଖିପାରୁଥିବେ ମୋ ପଛପଟେ ମାଆ ମାନେ ବର୍ତ୍ତମାନ ଗରା ବାଲ୍ଟି ଥୋଇ ଅପେକ୍ଷା କରିଛନ୍ତି କେତେବେଳେ ପାଣି ଆସିବ ଏବଂ ବିଶୁଦ୍ଧ ପାଣି ଟିକିଏ ଘରକୁ ନେବେ ଏବଂ ଜୀବନ ବଞ୍ଚେଇବେ। ଗୋଟେ ପଟେ ଉତ୍ତାପ ବଢ଼ିବାରେ ଲାଗିଛି, ଅନ୍ୟପଟେ ଜଳ କଷ୍ଟ। ମହାନଦୀଠାରୁ ମାତ୍ର 4 କିଲୋମିଟର ଦୂରରେ ଏ ଗାଁଟି ଅବସ୍ଥିତ, ଯେଉଁଠି ପାଣି ବର୍ତ୍ତମାନ ପହଞ୍ଚି ପାରୁନାହିଁ। ତେବେ ଗୋଟେ ପଟେ 24 ବର୍ଷର ସ୍ଥିର ସରକାର ଯେତେବେଳେ ଘରେ ଘରେ ପାଣି ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିଓ ପିଟୁଛନ୍ତି, କିନ୍ତୁ ବାସ୍ତବରେ ୟାର ଚିତ୍ର ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ମାଆମାନେ ଗରା ବାଲ୍ଟି ଧରି ଅପେକ୍ଷା କରି ବସିଛନ୍ତି କେତେବେଳେ ପାଣି ଆସିବ। ତେବେ କ'ଣ ରହିଛି ପରିସ୍ଥିତି ସେଇ ମାଆମାନଙ୍କ ମୁହଁରୁ ଶୁଣିବା, ତାଙ୍କ ସହିତ ଆଲୋଚନା କରିବା। ମାଆ, ଏ ସମସ୍ୟା କେବେଠୁ ଲାଗି ରହିଲାଣି? ଇଏ ମାନେ ଖରାଦିନ ଆରମ୍ଭରୁ ଲାଗିଲାଣି, ବର୍ଷା ଦିନ ଟିକେ ଟିକେ ଦେଉଥିଲେ ପୁରା ଖରାଦିନ ହେଲା ତ ପାଣି ବନ୍ଦ, ଟୋପେ ପାଣି ଆମେ ପିଇବାକୁ ପାଉନୁ। ପାଣି ଆମେ ଆମ ସାଇଡ଼ରେ ଆସୁଥିଲେ ପାଣି, ଆମ ସାଇଡ଼ରେ ଟୋଟାଲ୍ ପାଣି ଯାଉନି। ଏ ସାଇକି ଯାଉ ତଳିଆ ଅଞ୍ଚଳକୁ ଟିକିଏ ପାଣି ଆଣୁଛି 10-5 ମିନିଟ୍, ତାପରେ ପାଣି ବନ୍ଦ, ଉପର ଉପରକୁ ବିଲକୁଲ ପାଣି ଯାଉନି। ତଳିଆ ଅଞ୍ଚଳକୁ ଯେତିକି ପାଣି ଦେଖୁଥିଲୁ ତ ଆପଣଙ୍କ ଗାଁରେ ପାଇପ୍ ପଡ଼ିଛି? ପାଇପ୍ ପଡ଼ିଛି, ପାଣି ନାହିଁ। କହିଲା କହୁଛି, ସିଏ କହୁଛି ମୁଁ କ'ଣ କରିବି ଯେ ପାଣି ଚଲାଉଛି, କହୁଛି ମୁଁ କ'ଣ କରିବି ପାଣି ନ ଉଠିଲେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମାଆମାନେ ବର୍ତ୍ତମାନ ଯେଉଁ ଖରାରେ ଘରୁ ବାହାରି ପାରୁନାହାନ୍ତି, ଅନ୍ୟପଟେ ପାଣିର ସମସ୍ୟା, ବିଶୁଦ୍ଧ ଟ୍ୟୁବୱେଲ୍ ଆଉ ପୋଖରୀ ଏବଂ ଗାଡ଼ିଆରେ ବର୍ତ୍ତମାନ ପାଣି ମାଆମାନେ ପିଇକି ନିଜର ଜୀବନଯାପନ କରୁଛନ୍ତି। ୟାଠୁ ଭଳି ଦୁଃଖଦ ଆଉ କ'ଣ ରହିଛି? ବ୍ଲକ୍ ଠାରୁ ମାତ୍ର 5 କିଲୋମିଟର ଦୂରରେ ଇଏ ଗାଁଟି। ମାଆ, କେମିତି ଚଳୁଛନ୍ତି? ପାଣି କେଉଁଠି ଚଳୁଛି କ'ଣ? ଆମେ ପାଣି ଆସୁଛି ଯେ ଯୁଆଡ଼େ ପାଣି ନିଆଯାଉ, ଏଇ ଉପର ପାଣି ବିଲକୁଲ ଉଠଉନି, ଠୋପେ ଠୋପେ ଠୋପେ। ଆମେ ଯଦି ଧର 10-15 ମିନିଟ୍ ଦେଉଛନ୍ତି, 15 ମିନିଟ୍ ଦେଉଛନ୍ତି, 15 ମିନିଟ୍ରେ ଆଉ ବନ୍ଦ କରିଦେଉଛନ୍ତି, ଆମ ଏପଟୁ ପାଣି ନଯିବା ପୂର୍ବରୁ ବନ୍ଦ କରିଦେଉଛନ୍ତି। ଆଉ ଦିନେ ଗଲେ ହଁ ଏଇଆ ତ ଆଉ ସବୁବେଳେ ଆସୁଛି, ସବୁବେଳେ ଦେଉଛନ୍ତି, ଆଉ ତାପରେ ପାଣି ଉଠଉନି କି ପାଣି ବନ୍ଦ କରିଦେଉଛନ୍ତି ଟିକେ ଟିକେ ଟିକେ। ତମେ 2-3 ବାର ପାଣି ଆସୁନି, ପାଇପ୍ ଭାଗିଛି ଆମ କହିଛି ଆଉ କ'ଣ କରିବା, କାଲୁଆ ନେଉଛନ୍ତି ଖାଲି ଭାଣ୍ଡେକି ନଳକୂଅ ଅଛି ନା କୂଅ ଅଛି, କେଉଁଠି କ'ଣ କରିବା ଆଜ୍ଞା। ତେବେ ଶୁଣିଥିଲେ ମାଆମାନେ ଯାହା ମୋ ସହିତ ଆଲୋଚନା କରୁଥିଲେ, ଏଠି ପାଇପ୍ ପଡ଼ିଛି, ସରକାରଙ୍କ ତରଫରୁ ପାଇପ୍ ପଡ଼ୁଛି ଏବଂ କିନ୍ତୁ ପାଣି ଆସୁନି। ଇଏ ଶୁଣିଲେ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଛି, କେବଳ ପାଇପ୍ ପଡ଼ୁଛି ଲୋକ ଦେଖାଣିଆ, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଆମ ସହିତ ସେଇ ଗୋପାଳପୁର ପଞ୍ଚାୟତର ଯେଉଁ ଶଗଡ଼ିଆ ସାହି ରହିଛି ସେ ସାହିର ଜଣେ ମୁରବୀ ଯୋଡ଼ି ହୋଇଛନ୍ତି, ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ମାଆମାନଙ୍କ ସହିତ ଆଲୋଚନା କରୁଥିଲୁ, ଗୋଟେ ପଟେ 24 ବର୍ଷର ସ୍ଥିର ସରକାର, ଡିଣ୍ଡିମ ପିଟା ହେଉଛି, ଘରେ ଘରେ ଆମେ ବିଶୁଦ୍ଧ ପାଣି ଯୋଗାଇ ଦେଉଛୁ, କିନ୍ତୁ ଯାହା ବାସ୍ତବରେ ଆପଣଙ୍କ ଗାଁକୁ ଆମେ ଆସିଲୁ, ଏଠି ମାଆମାନେ ପାଣି ପାଉନାହାନ୍ତି ବୋଲିକି ଗୋଟେ ଅଭିଯୋଗ ଆଣୁଛନ୍ତି, ବାସ୍ତବରେ ସତ୍ୟ କ'ଣ? ନା, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ପ୍ରକୃତରେ ଗୋଟେ ବାସ୍ତବ ଚିତ୍ର ଦେଖିବା ପାଇଁ ଖରାରେ ଗାଁକୁ ଆସିଛନ୍ତି। ମାଆମାନେ ଆପଣ ସବୁ କଥା କହିଲେ, ଏଠି ସବୁ ପାଣି ପଏଣ୍ଟ ସବୁ ଆପଣ ଦେଖୁଛନ୍ତି, କେଉଁଥିରେ ଟ୍ୟାପ୍ ଅଛି, କେଉଁଥିରେ ଟ୍ୟାପ୍ ନାହିଁ। ଏଇଟା ଆମ ବାଙ୍କି ଡମପଡ଼ା ବ୍ଲକ୍ ହେଡ଼କ୍ୱାର୍ଟରରୁ 2 କିଲୋମିଟର ଦୂରରେ ଗାଁଟି, କିନ୍ତୁ ଆକ୍ଚୁଆଲି ସେ ଟେକ୍ନିକାଲି ସେ ଯେତେବେଳେ ତିଆରି କଲେ ଏତେ ନିମ୍ନମାନରେ ସେମାନେ କାମଟା କଲେ, ଯାହାଫଳରେ ଯେଉଁ ପାୱାରର ମଟର ଲାଗିବା କଥା, ତା'ର ଟାଙ୍କିଟା ଯେତିକି ଉଚ୍ଚତା ହେବା କଥା, ଏସବୁ ଟେକ୍ନିକାଲି ସେସବୁ କଥା ଭୁଲ ଥିବା କାରଣରୁ ଏଠିକି ପାଣି ଜମା ଆସୁନାହିଁ। ଆଉ ଜଳ କଷ୍ଟ ଭୋଗିବା ଆମେ ପିଲାବେଳୁ ଦେଖି ଆସୁଛୁ, ଆମର ଏ ସାହି ସଦାବେଳେ ଜଳ କଷ୍ଟର ସାହି, ଇଏ ଦୂର ହେଇନି, ଏବେ ବି ମାଆମାନେ ଆମର କଷ୍ଟ କରୁଛନ୍ତି। ସାଧାରଣ ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ନେତା ଆସିବେ, ଆଜ୍ଞା ଗାଁ ଗାଁରେ ବୁଲିବେ, ନିଜର ଯେଉଁ ବାହାସ୍ପଟ ମାରିବେ ଯେ ଆମେ ଏଇଆ କରିଥିଲୁ, ଆପଣଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଛୁ, ବିକାଶ କରିଛୁ, କ'ଣ କହିବେ ଆଜ୍ଞା ନେତା ଆସିଲେ? ବାହାସ୍ପଟ ସରକାର, ବାହାପିଆ ସରକାର, ସାଧାରଣ ଜନତା ସରଳ, ସେମାନଙ୍କୁ କିଭଳି ଭାବରେ ଠକିକି କେବଳ ଭୋଟ୍ଟି ହାତେଇ ଯାଇପାରେ ସେଟା କରିବେ, ଘୋଷଣା ସର୍ବସ୍ୱ ସରକାର, ପ୍ରଚାର ସର୍ବସ୍ୱ ସରକାର, କିନ୍ତୁ ପ୍ରକୃତରେ ସମସ୍ୟା ଯେମିତିକୁ ସେମିତି, ଆଉ ଏହାର କିଛି ସମାଧାନ ନାହିଁ। ଭୋଟ୍ ଗଣ୍ଡେ ହାତେଇ ଦେଲା ପରେ ଆଉ ଲୋକମାନଙ୍କ ଯେଉଁ ସମସ୍ୟା ନିରାକରଣ କଥାଟି, ଏ କଥାଟି ସରକାର ଭୁଲି ଯାଇଛନ୍ତି। ଆଜ୍ଞା, ଏବେ ଶୁଣୁଥିଲେ ମାଆମାନଙ୍କର କ୍ରୋଧ ଶୁଣୁଥିଲେ, ଗ୍ରାମବାସୀଙ୍କର ମଧ୍ୟ କ୍ରୋଧ ଶୁଣୁଥିଲେ, ଏବେ ମୁଣ୍ଡ ଉପରେ ନିର୍ବାଚନ, ତ ଏଇ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି ମାଆମାନଙ୍କର କ'ଣ ରହୁଛି? ଆଜ୍ଞା, ଭୋଟ୍ ଆସିଲାଣି, ପୁଣି ନେତା ଆପଣଙ୍କ ପାଖକୁ ଆସିବେ, କ'ଣ କରିବେ? ଏ ଭୋଟ୍ ଟାଇମ୍ରେ ନେତା ଆସିବେ, ଅନ୍ୟ ନେତାଙ୍କର ଦେଖା ଦେଉଛନ୍ତି ନାହିଁ, ଆମେ ପାଣି ପାଉନୁ, ଆମେ ବେଶୀ ହଇରାଣ ହେଉଛୁ, କ'ଣ କହିବୁ? ପାଣି ଆସିବେ, ଯିଏ ଆସିବ ମୁଁ କହିବି ପାଣି ସମସ୍ୟା, ଆମକୁ ବେଶୀ ପାଣି ଆମକୁ ଦିଏ, ଆମେ ଭୋଟ୍ ଦେବୁ, ନ ଭୋଟ୍ ଦେବୁନି, ଆମେ ପାଣି ଆମକୁ କାହିଁକି ମିଳୁନି କାହିଁକି? ସବୁ ସାଇଡ଼ ଯାହା ମନ୍ଦିର ଲୋକେ ମିଳୁଛି, ଆମ ସାଇକି ବ୍ରାହ୍ମଣ ସାଇକି ଟୋଟାଲ୍ ପାଣି ଯାଉନି। ଏଇ ଭୋଟ୍ ବେଳେ ଏମଏଲଏଙ୍କୁ ଦେଖା ହେବ, ଭୋଟ୍ ଗଲାବେଳେ ସରିଲା ପରେ କେହି ଦେଖା ନାହାନ୍ତି, ଏମଏଲଏ ନାହାନ୍ତି, ନେତା ମନ୍ତ୍ରୀ ନାହାନ୍ତି, କେହି ନାହାନ୍ତି।
କାହିଁକି ଆମକୁ ଏତେ ହଇରାଣ କରୁଛନ୍ତି? ମୋଟା ଜଳ ହିଁ ଜୀବନ, ଏଠି ଜଳ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି, ବିଶୁଦ୍ଧ ପାଣିରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ସରକାର ଡିଣ୍ଡିମ ପିଡ଼ୁଛନ୍ତି ଯେ ଲୋକଙ୍କ ଘରେ ଘରେ ଆମେ ବିଶୁଦ୍ଧ ପାଣି ଯୋଗାଇ ଦେଇଛୁ ଏବଂ ରାଜ୍ୟର ବିକାଶ କରିଛୁ। ଧର ନେତା ଗାଁକୁ ଆସିଲେ ତାଙ୍କୁ ଜବାବ ଦିଆଯିବ, ଯଦି ବିଶୁଦ୍ଧ ପାଣି ଯୋଗାଇ ଦେବେ ତେବେ ଭୋଟ ଦେବେ, ନଚେତ ଭୋଟ ବର୍ଜନ କରିବେ। କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତ ଶଗଡ଼ିଆ ସାହିରୁ କାନୁଚରଣ ବେହେରା, ଅରସ ନ୍ୟୁଜ। जदि आपंक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।